ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ଆରବ କହୁଛନ୍ତି, ଇତି ମୋ ପାଇଁ ଜୀବନ ଦେଇଦେଲେ, ଇତି ମୋ ପାଇଁ ସବୁକିଛି କରିଛନ୍ତି, ଏମିତି କିଏ କରିପାରିବ ମୋ ପାଇଁ? ଏମିତି କହୁଥିବା ବେଳେ ତାପରେ ତାକୁ ଏକ ଫୋନ୍ କଲ୍ ଆସୁଛି ସଞ୍ଜୀବର। ତାପରେ ସେ ମୋବାଇଲ ଉଠେଇ ଦେଖି କଥା ହେଉଛନ୍ତି। ଏପଟେ ଯଦି ଦେଖିବା ଯେ ରଙ୍ଗୋଲି ଉପରକୁ ଆସୁଛି। ତାପରେ ଫୋନରେ କଥା ହେଉଥିବା ସମୟରେ ରଙ୍ଗୋଲି ଦେଖୁଛନ୍ତି ଯେ ସିଏ ଇଲେକ୍ଟ୍ରିକ୍ ତାରଟା ପାର୍କିଂ ହେଇ ଜଳିବା ଜଳି ପଡ଼ି ପାଉଁଶ ହେଇଯାଇ ପଡ଼ିଯିବ। ତାପରେ ଦେଖି ରଙ୍ଗୋଲି ଚିତ୍କାର କରୁଛନ୍ତି, କିନ୍ତୁ ଆରବ କଥାରେ ମାତିଛନ୍ତି, କିନ୍ତୁ ଆରବ କିଛି ଶୁଣୁନାହାନ୍ତି। ତାପରେ ରଙ୍ଗୋଲି ସେପଟୁ ଚିତ୍କାର କରି ଆରବକୁ ଘୁଞ୍ଚିଯିବା ପାଇଁ କହୁଛନ୍ତି। ତାପରେ ରଙ୍ଗୋଲି ଦୌଡ଼ି ଦୌଡ଼ି ଆସୁଛନ୍ତି, କହୁଛନ୍ତି, ଆରବ, ତମେ ସେଠୁ ଘୁଞ୍ଚି ଯାଅ। କିନ୍ତୁ ଆରବ ଫୋନ୍ କଲେ ବ୍ୟସ୍ତ ଥିବାରୁ କିଛି ଜାଣିପାରୁନାହାନ୍ତି। ତାପରେ ଏପଟେ ଯଦି ଦେଖିବା ଯେ ସେ ଇଲେକ୍ଟ୍ରିକ୍ ତାରଟା ଆରବ ଉପରେ ପଡ଼ିବା ପୂର୍ବରୁ ରଙ୍ଗୋଲି ତାକୁ ଆରବକୁ ଠେଲି ଦେଉଛନ୍ତି। ତାପରେ ରଙ୍ଗୋଲି ଉପରେ ସେ ଇଲେକ୍ଟ୍ରିକ୍ ତାରଟା ପଡ଼ିଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ସତରେ କ'ଣ ରଙ୍ଗୋଲି ସବୁଦିନ ପାଇଁ ମରିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।